ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ PM କିଷାନ ଯୋଜନା ବିଷୟରେ ଜାଣିଥିବେ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି ଅଥବା କ୍ଷୁଦ୍ର ଚାଷୀ, ନାମ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏବେ ଫସଲ କ୍ଷତି ପାଇଁ ପଞ୍ଜୀକରଣ ଅବଧିକୁ ଜାନୁଆରୀ 1କୁ ଏବେ ବୃଦ୍ଧି କରାଯାଇଛି। ଉଭୟ ଚାଷୀମାନଙ୍କୁ ଏବେ ବିନା, ଯଦି ଆପଣମାନେ ବିନା ମାନେ ବୀମା କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଏବେ ମିଳିବା ପାଇଁ ଯାଉଛି, ଆପଣଙ୍କ ଚାଷ କରିଥିବା କ୍ଷତିପୂରଣ ମିଳିବ। ସେ ବାବଦରେ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନେଇ ସହାୟତା ଦେବା ପାଇଁ ଯୋଜନା କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକ କରିବା ସହିତ ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ଅନ୍ୟ ମନ୍ତ୍ରୀମାନେ ଏହି କ୍ଷତିଗ୍ରସ୍ତକୁ ଅଞ୍ଚଳକୁ ଗସ୍ତ କରିବେ ଏବଂ ଯେଉଁମାନେ ବୀମା କରିଛନ୍ତି, ଯେଉଁମାନେ ବୀମା କରିନାହାନ୍ତି, ସେହି ଚାଷୀମାନଙ୍କୁ ସହାୟତା ଦିଆଯିବ। ଯଦି ଆପଣମାନେ ଚାଷୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ ଡିସେମ୍ବର 29 ତାରିଖ ଶେଷ ତାରିଖ ରହିଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଅଥବା ମୋହନ ମାଝୀ ରାଜ୍ୟ ସରକାର ତରଫରୁ କୃଷି କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଥମେ ଏ ସମ୍ପର୍କରେ ଏକ ବୈଠକ ବସାଇଥିଲେ। ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପରିଦର୍ଶନ କରିଥିଲେ ଏବଂ ଆକଳନ କରିବା ସହିତ ଯେଉଁ ଚାଷୀମାନେ ବୀମା କରିଛନ୍ତି, ଯେଉଁମାନେ ବୀମା କରିନାହାନ୍ତି, ସେମାନଙ୍କ ଚାଷ ଯାଇକି ପ୍ରଥମେ ଦେଖିବେ କେତେ କ୍ଷତି ହେଇଛି। ସେ ବାବଦରେ ଚାଷୀମାନଙ୍କୁ ଚାଷୀ ଘୁଟ କିମ୍ବା ମାଣ ହିସାବରେ ଏବେ ଚାଷୀମାନଙ୍କୁ ବୀମାର କ୍ଷତିପୂରଣ ସରକାର ତରଫରୁ ଦେବେ ବୋଲିକି କହିଛନ୍ତି। ତେବେ ଓଡ଼ିଶାରେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର, ସମସ୍ତ ହିତକାରୀମାନେ ଏଥିରେ CM କିଷାନ ଯୋଜନା ଜଡ଼ିତ ରହିଥିବା କିମ୍ବା PM କିଷାନ ଯୋଜନାରେ ଜଡ଼ିତ ରହିଥିବା କୃଷି କେନ୍ଦ୍ର ପକ୍ଷରୁ ବା ଶକ୍ତିକରଣ ପକ୍ଷରୁ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଧନ୍ୟବାଦ ଦେଇ ଜଣାଇଛନ୍ତି ଯେ ସବୁ ଚାଷୀମାନଙ୍କ ମୁହଁରେ ହସ ଫୁଟେଇବେ ବୋଲିକି ସେ କହିଛନ୍ତି।